ଏ ହେଉଛି ଅଣ୍ଡରା ପଞ୍ଚାୟତର 15 ନମ୍ବର ୱାର୍ଡ଼ର କୈଳାସ ମୌଳିକଙ୍କ ଘର। ଘର ଏମିତି ଯେଉଁଠି ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି। ଏହି ଛୋଟିଆ ଜରିଟଣା ଘରେ ରୁହନ୍ତି 8 ପ୍ରାଣୀ କୁଟୁମ୍ବ। ମାତ୍ର ଏଯାଏଁ ଏମାନଙ୍କୁ ନା ମିଳିଛି ସରକାରୀ ସହାୟତା, ନା ମିଳିଛି ଆବାସ। ଏମିତିକି ଘରେ ଜଣେ ଦିବ୍ୟାଙ୍ଗ ଝିଅ ଥିଲେ ମଧ୍ୟ ଏଯାଏଁ ଭତ୍ତା ମିଳିନି, ଘର ମିଳିନି, ଭଙ୍ଗା ଘରେ ଶୋଉଛି। ଘରେ ବୋଉ ବାପା ଅଛନ୍ତି, ମା ଅଛନ୍ତି, ତାଙ୍କୁ ବି ଘର ମିଳିନି ନା। ସେଭଳି ଏ ହେଉଛନ୍ତି ବାସନ୍ତୀ ମଳିକ। ଏ ନୂଆଣିଆ ଚାଳ ଛପର ଘରେ ରୁହନ୍ତି ବାସନ୍ତୀଙ୍କ ପରିବାର। ବାରମ୍ବାର ସରକାରୀ ଯୋଜନାରେ ଆବାସ ଘରଟିଏ ପାଇଁ ଆବେଦନ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। 3 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେଣି, ହେଲେ ଏ ଯାଏଁ ପାଇନାହାନ୍ତି ବିଧବା ଭତ୍ତା। ଫଳରେ ଏହି ଘରେ ପଡ଼ି ରହିଛନ୍ତି ବାସନ୍ତୀ। ମୋର ତ ସ୍ୱାମୀ ମଲାଣି 3 ବର୍ଷ ହେଲା, ମୋତେ ଭତ୍ତା ଦେଉନାହାନ୍ତି। ମୁଁ ତ ଆପ୍ଲାଏ କରୁଛି, ଆଉ କେହି ତ ଶୁଣୁନାହାନ୍ତି। ଆଉ ମୋ ପିଲାମାନେ ତ ତାଙ୍କର ଖଟିଖିଆ ମଜୁରିଆ, ଯୁଆଡ଼େ ଗଲେ ସିଆଡ଼େ, ଆଉ ମୋ କଥା କିଏ ବୁଝୁଛି। ସରପଞ୍ଚକୁ 3 ଥର ନେଇକିନି ଦେଲି, ଆଉ ତାପରେ ଲେଟ୍ରେ ଛାଡ଼ିଛି, ଆସିକିନି 1.5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମିଳୁନାହିଁ। ଖାଲି ଏହି 2 ଜଣ ନୁହନ୍ତି, ଅଣ୍ଡରା ପଞ୍ଚାୟତର ବହୁ ପ୍ରକୃତ ଅଧିକାରୀ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଗୁହାରି କରିଥିଲେ ମଧ୍ୟ ନା ସରପଞ୍ଚ ଦାବି ପୂରଣ କରୁଛନ୍ତି, ନା ବିଡ଼ିଓ। ଫଳରେ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଦେଖନ୍ତୁ, ଏଇ ଆବାସ ଯୋଜନା ହେଉଛି ସେଇଟା ସରକାରଙ୍କ ଅନୁଦାନ। ଆମେ ତ ସବୁବେଳେ ଚେଷ୍ଟା କରିବୁ ସେମାନେ ତାଙ୍କ ପାଖରେ ସରକାରଙ୍କ ଅନୁଦାନ ଯାହା ବି ଅଛି ସେମାନଙ୍କ ପାଖରେ ପହଞ୍ଚିପାରୁ ବୋଲି। ଆଉ ମୁଁ ବି ନୂଆ, ମୁଁ ବି ଚାହୁଁଛି ମୋ ପଞ୍ଚାୟତର ଯେତେକ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଘର ପାଇବାର ହକଦାର, ମୁଁ ନିଜେ ସେମାନଙ୍କୁ ଖୋଜି ଖୋଜି ତାଙ୍କ ଯେତେବେଳେ ଅନୁଦାନ ଆସି ପହଞ୍ଚିଯିବ ମୁଁ ନିଜେ ସେମାନଙ୍କ ପାଖରେ ନେଇ ପହଞ୍ଚାଇ ଦେବି। ବାତ୍ୟା ପ୍ରଭାବିତ ଏହି ଅଞ୍ଚଳରେ ଆବାସ ହେଉଛି ବାଟଣା, ଆଉ ସବୁ ଜାଣି ଚୁପ୍ ରହୁଛି ପ୍ରଶାସନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।